ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ଯେହେତୁ ପୁଅଙ୍କ ସ୍କୁଲ ଛୁଟି ଅଛି, ତ ଭାଇ ଭଉଣୀ ଦୁଇ ଜଣ ଦେଖନ୍ତୁ ମାନେ ଉଠିକି ପାଠ ପଢ଼ିଲେଣି। ମାନେ ପାଠ ଟିକେ କମ୍ ହେଉଛି, କିନ୍ତୁ କଥାବାର୍ତ୍ତା ଟିକେ ଅଧିକ ଆଉ, ନା କ'ଣ? କଥାବାର୍ତ୍ତା କମ୍ କରି ପାଠ ଟିକେ ପଢ଼ ଆଉ। ତ ମାନେ ବର୍ଷା ତ ପୁରା ଲାଗିକି ରହିଛି, ବର୍ଷା ଛାଡୁନି। ତ ମୁଁ ବହୁତ ଦିନ ପରେ ଆଜି ମୁଣ୍ଡରେ ତେଲ ଲଗେଇଛି, କାହିଁକିନା ବୁଟକ୍ସ କରିଥିଲି, ତେଲ ଟୋଟାଲି ମାନେ ମନା ଥିଲା ଲଗେଇବା ପାଇଁ, ସେଥିପାଇଁ ଲଗଉନଥିଲି। କିନ୍ତୁ ମୁଣ୍ଡ କ'ଣ ହେଉଛି, ଥଣ୍ଡାକୁ କି ବର୍ଷାରେ କାଲି ଭିଜିଥିଲୁ, ମୁଣ୍ଡ ପ୍ରବଳ ପେନ୍ ହେଉଛି। ସେଥିପାଇଁ ଭାବିଲି ତେଲ ଟିକେ ଲଗେଇଦିଏ, କାଲି ସାମ୍ପୋ କରିବି ଆଉ। ନହେଲେ ମୁଁ ଜମା ତେଲ ଲଗାଏନି ଚୁଟିରେ। ବହୁତ ଦିନ ପରେ ଧରା ପଡ଼ିଛି ବରା, ଆଳୁଚପ ସବୁ ଜିନିଷ ମିଳେ, ଗୁଲୁଗୁଲା ବି ମିଳେ, କିନ୍ତୁ ବରା ମିଳୁନଥିଲା। ଆଜି ଧରା ପଡ଼ିଛି ମୋ ପୁଅର ଫେଭରାଇଟ୍। ଖୋଜି ଖୋଜି ଆଜି ସକାଳୁ କେମିତି କ'ଣ ଗରମ ଗରମ ମିଳିଯାଇଛି। ଗୋଟେ ଆଉ ଓଡ଼ିଆ ଲୋକ ଜଣେ ଛାଣିକି ବିକୁଥିଲା ଆଉ ଧରା ପଡ଼ିଯାଇଛି ଆଜି। ଆଉ ବୁଲା ବିକାଳି ଧରା ପଡ଼ିଯାଇଛି। ଆସ, ଯିଏ ବରା ଖାଇବା କଥା ଖାଇବ, ବଢ଼ିଆ ବରା ହେଇଛି। ଏଠି ମାନେ ତରକାରୀ ବି ପୁରା ଏତେ ଖାସ୍ ମିଳେନି, ଆଜି ତରକାରୀ ବି ଟିକେ ମାନେ ବହଳିଆ ଟାଇପ୍ର ମିଳିଛି। ଆଉ ସାର୍ଙ୍କର ତ ଏଇସବୁ ଜିନିଷ ହେଲେ ଭାରି ଖୁସି। ଆଉ ତ ବାପ ପୁଅ ଝିଅ ଖୁଆଖୁଇ ହେଲେଣି, ମୋତେ ହିଁ ମୋ ଝିଅ ଖାଇ ଖୁଆଇ ଦେଉଛି। ଯାଉଛି ସାଙ୍ଗ ଖାଇବ। ତ ଆମେ ଏଠି ପଳେଇ ଆସିଲୁ ବରା ତରକାରୀ ଖାଇକି। ତ ଏଠି ନୂଆ ମୁଭି କ'ଣ ଦେଖିବା ଆଜି? ରାଜମହଲ। ଦେଖିବା ଆଉ ଗୋଟେ ନୂଆ ମୁଭି କ'ଣ ଭାବିନୁ। ଆମ ଝିଅକୁ ଟିକେ ଦେଖନ୍ତୁ, ବାବା କାନ୍ଧରେ ଆଙ୍ଗୁଳିଟା କାହିଁ ସବୁବେଳେ ପାଟିରେ ପୁରଉଛୁ? ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଫଲୋ, ଲାଇକ୍, ସେୟାର କରିବେ। Bye bye.